କଥାରେ ଅଛି ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ସେହି ସୂତ୍ରରେ ନିଜର ଦୁଇ ଝିଅଙ୍କର ଆବଶ୍ୟକତା ପଡ଼ୁଥିବା ଉଚ୍ଚ ଗୁଣମାନର ଶୁଦ୍ଧ ପ୍ରସାଧନ ସାମଗ୍ରୀ ପାଇଁ 38 ବର୍ଷିଆ ମଲ୍ଲିକା ଦତ୍ତ ସଦାନୀ ବ୍ୟାଙ୍କ ଚାକିରି ଛାଡ଼ି ଶେଷରେ ଜଣେ ସଫଳ ଉଦ୍ୟୋଗପତି ସାଜି ଅନ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଛନ୍ତି। ମାତ୍ର 15 ଲକ୍ଷ ଟଙ୍କା ପୁଞ୍ଜିରେ ଆରମ୍ଭ କରିଥିବା ଦ ମମ୍ସକୋ ନାମକ ଉଦ୍ୟୋଗରୁ 4 ବର୍ଷ ଭିତରେ ସେ 100 କୋଟିର ମାଲିକାଣୀ ହୋଇପାରିଛନ୍ତି। ପୁନେରେ ଇଞ୍ଜିନିୟରିଂରେ ସ୍ନାତକ ପରେ ଅହମ୍ମଦାବାଦ ଆଇଆଇଏମ୍ରୁ MBA ଡିଗ୍ରୀ ହାସଲ କରିଥିବା ମଲ୍ଲିକା ନିଜେ ବ୍ୟାଙ୍କ ଚାକିରି କରି ଆତ୍ମନିର୍ଭରଶୀଳ ହେବା ପରେ 2008 ମସିହାରେ ମୋହିତ ନାମକ ଜଣେ MBA ଡିଗ୍ରୀ ଅଧିକାରୀଙ୍କୁ ବିବାହ କରିଥିଲେ। ମୋହିତଙ୍କ ଲଣ୍ଡନରେ ଏକ ଚାକିରି ମିଳିବା ପରେ ଉଭୟ 2010ରେ ସେଠାକୁ ପଳାଇଥିଲେ। ତେବେ ପ୍ରଥମ କନ୍ୟା ସନ୍ତାନ ଜନ୍ମ ପରେ ସେ ଭାରତକୁ ଫେରିଆସିଥିଲେ। ଲଣ୍ଡନରେ ଏକ ବ୍ୟାଙ୍କରେ ଲୋକସମ୍ପର୍କ ଅଧିକାରୀ ଥିବା ମହିଳା 2012ରେ ଭାରତ ଫେରିଥିବା ବେଳେ ନିଜ ଦୁଇ ଝିଅଙ୍କର ଚର୍ମର ଯତ୍ନ ପାଇଁ ବଜାରରେ ଉପଲବ୍ଧ ବିଭିନ୍ନ କିସମର ରାସାୟନିକ ପ୍ରସାଧନ ସାମଗ୍ରୀରେ ସନ୍ତୁଷ୍ଟ ନଥିଲେ, ତେଣୁ ନିଜ ଘରେ ସମ୍ପୂର୍ଣ୍ଣ ବିଶୁଦ୍ଧ ଉପାଦାନରେ ପାର୍ଶ୍ୱ ପ୍ରତିକ୍ରିୟାହୀନ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ସେ ମନ ବଳାଇଥିଲେ। ସେହିପରି ତାଙ୍କ ଭଳି ସନ୍ତାନ ଯତ୍ନଶୀଳ ମା'ମାନଙ୍କଠାରୁ ଅନୁରୂପ ସାମଗ୍ରୀର ଚାହିଦା ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ, ତେଣୁ ସେ 2016ରେ ଜୁନ୍ରେ ଅମିସି କଞ୍ଜ୍ୟୁମର ଟେକ୍ନୋଲୋଜି ପ୍ରାୟଲି ନାମରେ ଏକ କମ୍ପାନୀ ସ୍ଥାପନ କରିଥିଲେ। ଏଥିସହ 2017ରେ ମାର୍ଚ୍ଚରେ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଦ ମମ୍ସକୋ ଛାପରେ ପ୍ରସୂତିମାନଙ୍କ ଚର୍ମ ପ୍ରସାରଣ, ଦାଗ ଲିଭାଇବା ଏବଂ ସ୍ତନ୍ୟପାନ, ପ୍ରାତଃ ଦୁର୍ବଳତା ଦୂର ସମେତ ମୁହଁ ଏବଂ କେଶର ଯତ୍ନ ପାଇଁ କିଛି ଉତ୍ପାଦ ବଜାରକୁ ଛାଡ଼ିଥିଲେ। 15 ଲକ୍ଷ ମୂଳଧନରେ ଆରମ୍ଭ ହୋଇଥିବା ତାଙ୍କର ଏହି ବ୍ୟବସାୟ ପ୍ରଥମ 2 ଲକ୍ଷ ଟଙ୍କା ଏବଂ ତା ପର ବର୍ଷ 24 ଲକ୍ଷ ଟଙ୍କା ଲାଭ ହୋଇଥିଲା। ମାତ୍ର 15 ଲକ୍ଷ ଟଙ୍କା ପୁଞ୍ଜିରେ ଆରମ୍ଭ କରିଥିବା ଦ ମମ୍ସକୋ ନାମକ ଉଦ୍ୟୋଗକୁ 4 ବର୍ଷ ଭିତରେ ସେ 100 କୋଟିର ମାଲିକାଣୀ ହୋଇପାରିଛନ୍ତି। ସମ୍ପ୍ରତି 100 କୋଟିର ତାଙ୍କ କମ୍ପାନୀ କିଛି ଚର୍ମ ଯତ୍ନକାରୀ ମଲମ ସମେତ ପ୍ରସୂତି ଓ ନବଜାତମାନଙ୍କ ପାଇଁ 31 ପ୍ରକାରର ଉତ୍ପାଦ ବଜାରରେ ଉପଲବ୍ଧ କରାଯାଉଛି। ତାଙ୍କର ଉତ୍ପାଦ ସବୁ ବଜାରରେ ମିଳୁଥିବା ବିଦେଶୀ ନାମିଦାମୀ ଉତ୍ପାଦ ଭଳି ଲୋକପ୍ରିୟ ହେବା ତାଙ୍କୁ ଅପାର ଆତ୍ମସନ୍ତୋଷ ଦେଉଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।